ସାର୍ ଏ ଆପଣ ବା କହୁଥିଲେ କଣ 750 ନେବେ? ନା 6000 ଟଙ୍କା। ନାଇଁ ସାର୍ କିଲା ନା ଆପଣ ରେଗୁଲାର କଷ୍ଟମର ଆପଣଙ୍କ କେମିତି ଅଧିକା ନେବି ଆପଣଙ୍କ ପାଇଁ ମୁଁ 80 ଟଙ୍କା ଲଗେଇଦେବି କିଲା। ସେ ମସଲା କଣ ଅଛି ଇଏ ବା ଶୁଖୁଆ ହେଇଗଲାଣି। ଆଉ ଥରେ ବାଟି ଦେବେ 60 ଟଙ୍କା କାଟିଦେବେ 840 ଦେଇଦେବେ ପ୍ଲିଜ। ନାଇଁ କିଲେ ଯଦି ଦବ 200 ଦେବି। 200 ରେ କିଲେ? ଟିକେ କଣ୍ଟା କଣ୍ଟା ଦେଖି ଦବ। ଘଣ୍ଟା ଘଣ୍ଟା ସାର୍ ଗୋଟେ କାମ କରନ୍ତୁ ଗୁର୍ଦା ଦିଟା ଅଛି ନେବେ ଯାଆନ୍ତୁ। ମୁଁ ଶକୁନ୍ତଳା କାଣ୍ଟି ହାଫ୍ ଟାଇମ୍ ଅଙ୍ଗନବାଡି ଦିଦି ফুল টাইম ব্লগর যদি এথর কন্টা পিস দেলু সোশ্যাল মিডিয়ারে দেবি ঘান্টি। ये कौन साला बेकार ये बच्चा साला ब्लॉगर वायरल है मी वायरल। अरे साला हमको वायरल करियो साला बेकार ये बच्चा साला खाली पैसा लेता है मैडम।